ରୁଡାନ ଯୋଉଭଳିଆ ଇନୋଭେଟିଭ ଆଇଡିଆ କାହାର ସିଏ ଏବେ ଦିଉଛି କି ଆଉ ବସେଇକି ଆଉ ବର୍ଥଡେ କଲା ଭଳିଆ ମତେ ଲାଗୁନାହିଁ ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ପୁଣି ଦେଖି ଚାଲିଲୁ ଘର ଖୋଜିବାକୁ, କାହିଁକିନା ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ହାପି ବର୍ଥଡେ ଦିଉଥି, ହାପି ବର୍ଥଡେ କହିଦେଲୁ, ହାପି ମଦର୍ସ ଡେ କହିଦେଲୁ, କହ ଆଜି ମୋର ବର୍ଥଡେ ଆଉ ମଦର୍ସ ଡେ କହିଦିଅ। ଦିଉଥିର ଦେହ ଭଲ ନାହିଁ, କାଲି ରାତି ସାରା ଠିକ୍ସେ ଶୋଇପାରିନି, ତା ନୋଜ୍ ପୁରା ବ୍ଲକ୍, ସେଇଥିପାଇଁ ତାକୁ ଆଜି ଭଲ ଲାଗୁନି। ବର୍ଥଡେଟାର ମୋ ସୁନାର ଦେହଟା ଖରାପ ହେଲା, ଆଜି ଖରା ଖାଇବାକୁ ଯାଇନି, କିଛି କରିନି, ସମସ୍ତେ ପଳେଇଲେଣି, ତ ବହୁତ ନିଦ ଥିଲା ସକାଳୁ। ତାପରେ ଉଠିକିନା ଡାକିଲେ ତଥାପି ଉଠି ନଥିଲା ମୋ ସୁନା ମା, ଭଲ ଲାଗୁଛି ନା ଦିଉଥି, ଲାଇଟ୍ ଜଳିଲା ତାକୁ ଭଲ ଲାଗୁଛି। ଓକେ ଚାଲ ଯିବା, ଯିବ ବ୍ରେକଫାଷ୍ଟ କରିବ, ବନ୍ଦେ ଗାଲ ରେଡି ହେଇଗଲେ ବାତ କରିକି। ଆକ୍ଚୁଆଲି ଦିଉଥିକୁ ବହୁତ ଜୋର କୋଲ୍ଡ ଫିଭର ଟିକେ ଟିକେ ଲାଗୁଛି, ତ ସେଥିପାଇଁ ମୁଁ ତାକୁ ଆଜି ଭଲସେ ଗାଧେଇ ନାହିଁ, କିନ୍ତୁ ଫେର୍ ବି ଯେହେତୁ ତା ବର୍ଥଡେଟା ସେଥିପାଇଁ ଟିକେ ଭଲସେ ଟିକେ ମାନେ ପେଟରେ ପାଣି ଦେଇକି ଏମିତି ଟିକେ କରିଦେଇଛି ଆଉ ନା ସିନା। ଏବେ ଆମ ଦିଉଥି ଶୋଇବ, ଚାଲ ଚାଲ ଶୋଇ ଶୋଇ, ପୁରା ଯେତେ ପାହାଡ଼ ବନାଅ ସେ ପଳେଇ ଆସୁଛି, ପୁରା ଏଇ ଧାରକୁ ପଳେଇ ଆସିବ, ଏଇଠି ଦେଖିକି ଗଳି ଗଲି ହଉ ତଳକୁ। ଓକେ ଚାଲ ଶୋଇ ଶୋଇ, ଚାଲ ଛୋଇ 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 ଛୋଇ। ତ ମୋତେ ଯିଏ ୱିଶ୍ କରିବେ ତାଙ୍କୁ ଥ୍ୟାଙ୍କ ୟୁ, ସମସ୍ତେ ମୋତେ ୱିଶ୍ କରନ୍ତୁ। ଚାଲ ଛୋଇ ଛୋଇ, ଏତିକି ତ ସଜେଇଛି, କିନ୍ତୁ ତା ରାତି ବେଳୁ ସେ ସଜ ନଥିବ ନା, କେକ୍ ରାତିରେ କଟିବେ ନା, କିଛି ସଜ ନଥିବ ମୋ ସୁନାର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ପୁଣି ଦେଖି ଚାଲିଲୁ ଘର ଖୋଜିବାକୁ, କାହିଁକିନା ଟାଇମ୍ ହେଇଗଲାଣି ଆମର ରିନୁଆଲ୍ର। ଧର ଧର ଡାଡ଼ା ପଛ ପଛ ଚାଲ। ତ ଆମର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ମାନେ ବିଜାରି ସରି ଘର ରିନୁଆଲ୍ କରିବାର, ତମେ ଧରନି ଘର ରିନୁଆଲ୍ କରିବାର, ସେଇଥିପାଇଁ ଟିକେ ଜଲ୍ଦି ବାଜିରେ ଆମେ ଏବେ ଖୋଜୁଛୁ, ଯଦି ମିଳିଗଲା ମିଳିଗଲା, ନହେଲେ ସେଇଟା କଣ୍ଟିନ୍ୟୁ କରିବୁ, ପୁଣି କଣ୍ଟିନ୍ୟୁ କଲେ ପୁଣି ସେ ବର୍ଷେ ପୁଣି ସେଇଠି ରହିବ। ରୁଡାନ୍ ସାଇଟ୍ ସେଇଥିପାଇଁ ଭଲ ଲାଗୁଛି, ସେ ବିଲ୍ଡିଂଟାରେ ମାନେ କକ୍ରୋଚ୍ ବି ବହୁତ ହେଇଗଲେଣି, ପୁରୁଣା ବିଲ୍ଡିଂଟା କକ୍ରୋଚ୍ ବି ବହୁତ ହେଉଛନ୍ତି, କକ୍ରୋଚ୍ ପାଇଁ ଏତେ ପଇସା ଗଲାଣି, ମାନେ 300-400 କକ୍ରୋଚ୍ ପାଇଁ ପଳେଇଲାଣି ବିରାମ। ତ ସେଇଥିପାଇଁ ଆଉ ଇଚ୍ଛା ନାହିଁ, ସେଣେ ତା'ର ଦେଖିଥିବେ ବାଲକୁନି ବି ମୋର ଟିକେ ଦରକାର, ଆଉ ମୋତେ କାହିଁକି ଜାଣି ସେଠି ଭଲ ଲାଗୁନି, ଅବଶ୍ୟ ବହୁତ ସ୍ପେସିୟସ୍ ସେ ଫ୍ଲାଟ୍, କିନ୍ତୁ ଏମିତି ସବୁ ଟିକେ ବନ୍ଧା ହେଇଗଲାଣି। ମୁଁ କହୁଛି ସେଇ ଫ୍ଲାଟ୍ରେ ସେଇ ବିଲ୍ଡିଂରେ ଆଉ କେଉଁ ଫ୍ଲାଟ୍ ଅଛି ଦିଅ, ସେମିତି ଭ୍ୟାକେନ୍ସି ଭ୍ୟାକେଣ୍ଟ ନାହିଁ, ତ ଆମେ ଖୋଜୁଛୁ ସେଇଥିପାଇଁ, ଦେଖାଯାଉ ଯଦି ମିଳିଯିବ। ଓକେ ଗୋଟେ ଆସିଗଲୁଣି, ଗୋଟେ ଲେଖା ହେଇଛି ଏଠି ରେଣ୍ଟ, ରୁମ୍ ଫର୍ ରେଣ୍ଟ ଲେଖାଯାଉ, ଆମେ ଯେଉଁଠି ବାଲକୁନି ଯେଉଁ ବିଲ୍ଡିଂରେ ଅଛି ସେଇ ସେଇ ବିଲ୍ଡିଂରେ ସେଇ ଫ୍ଲାଟ୍ ଖୋଜୁଛୁ। ଶଶୀ ଫୋନ୍ ଲଗାଉଛନ୍ତି, ଯେଉଁଠି ରେଣ୍ଟ ଦେଖୁଛନ୍ତି ସେଇଠି ନମ୍ବର ଆଗରେ ଦିଆହେଇଛି, ସେଇ ନମ୍ବରକୁ କଲ୍ କରିକି ପଚାରୁଛି। ଆଚ୍ଛା ଡାଡ଼ା ବାପା, ଡାଡ଼ା ବାପା ରୁଡ଼ନ୍, ତୁ ଛୋଟ ତ ଛୁଆ, ତୁ ଦିଅନ୍ତି କାହିଁକି କରୁଛୁ, ଏଇଟା ଭଲ ହେଇଛି ନା, ବେଶୀ ବଡ଼ ବିଲ୍ଡିଂଟା ନୁହଁ, କିନ୍ତୁ ଅଣ୍ଡର ପାର୍କ। ଯାଉଛି
କିନ୍ତୁ ସାଉଣ୍ଡ ହଉଛି, ଏଇଟା ରିନୋଭେଟ୍ କରିଛି ନା କ'ଣ? ନ୍ୟୁ ବିଲ୍ଡିଂ ମୋତେ ଏମିତି ହଁ ସାଉଣ୍ଡ ଆମର କେତେ ସୁନ୍ଦର ସାଉଣ୍ଡ ନାହିଁ, ତୁ ପହଞ୍ଚିବୁ ଜାଣିପାରିବୁ, ଖାଲି ଟୁଁ ତିନି ଘଣ୍ଟା ଜାଣିବୁ, ଚାଲ ଆସି ପହଞ୍ଚିଲେ ଇଲେଭେନ୍ରେ, ବହୁତ ଜଲ୍ଦି ଯାଉଛି ଏଇ ପଟା ଖୋଲିବ ଏଇ ପଟା, ଚାଲ ରୁଡନ୍ ପଳିଆ ଜଲ୍ଦି, କୋଉ ନମ୍ବର ଜିରୋ ୱାନ୍ ଆମକୁ ସବୁ ୱାନ୍ ବାଲା ଦେଖ, ଏଠି ନିଜେ କି ନିଅ ଘର ଦେଖ, ଏଇଟା କ'ଣଟା ଲାଇଟ୍ ଅଛି ନା ଥ୍ରୀ ବିଏସ୍ କେ ଲାଇଟ୍ ଅନ୍, ଲାଇଟ୍ ଅନ୍ କରୁନ୍, ଲାଇଟ୍ ଅନ୍ କରୁଛି ଗୋଟେ ରୁମ୍, ଏଇଟା ବେଡ୍ରୁମ୍ ଥ୍ରୀ ବିଏସ୍ କେ ଏଇଟା, ଏଇଟା ଲାଇଟ୍ ନାହିଁ କିନ୍ତୁ ଦେଖନି ଏଇଟା କେତେ ବଢ଼ିଆ ଖରା, କିନ୍ତୁ ଆସ ଏଇଟା ଦେଖ ଖୋଲିବ ବାସ୍, ସେଲ୍ଫ କିଛି ନାହିଁ, ଏଇଟା ଗୋଟେ କମୋଡ୍ ନା, ଏଇଟା ବାଥରୁମ୍ଟା ହଁ ବଡ଼ ଘର, ଇସ୍ କିଚେନ୍ଟା ମସ୍ତ ମସ୍ତ ହେଇଛି କିଚେନ୍ଟା, କିନ୍ତୁ ସେଲ୍ଫ ନାହିଁ ନା, ଏଠି କିଚେନ୍ ଅଛି ବଢ଼ିଆ କିଚେନ୍ ନେଇଛି ନା, କିଚେନ୍ ଥ୍ରୀ ବି ଏଚ୍ କେ କିଚେନ୍ ବଡ଼ ଥାଏ, ଆମର ସେଇଟା ଛୋଟ, ସିଙ୍କ ବି ଦୁଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି କିଚେନ୍ ମୋତେ ବଢ଼ିଆ ଲାଗୁଛି, ଚିମ୍ନି ବି କିଚେନ୍ ମୋତେ ବଢ଼ିଆ ଲାଗୁଛି, ରୁମ୍ ଗୁଡ଼ା ସବୁ ବଡ଼, ଏଇଗୁଡ଼ା କ'ଣ ଏଇବା କବାଟ ଅଛି, ମୁଁ କହୁଛି କବାଟ ନାହିଁ ମୋତେ, ଟୁ ବାଥରୁମ୍ ଏଇଟା ଜଣ କର, ଏଇଟା କିଏ ୟୁଜ୍ କରିବ, କମନ୍ ୟୁଜ୍ କରିବ ଜଣେ, ଏଇଟା ବହୁତ ବଡ଼ ରୁମ୍ଟା, ମାଷ୍ଟର୍ ବେଡ଼ରୁମ୍ଟା ଟିକେ ଛୋଟ, ଏଠି ବି ଥିବ ବୋଧେ ବାଥରୁମ୍, କିନ୍ତୁ ଏଇଆ ଦୁଇଟା ବାଥରୁମ୍ ଦୁଇଟା ପୁରା ଛୁଟିଆରେ ନିଅ, ପୁଣି ଖାଇବ କି ତା ଏଇବା, ଏଇ ଗୋଟେ ଛୋଟ କ'ଣ ହବ ଏଇଟା ଖାଇବ କି, ଏକ ତ ମୁଁ ଖାଇ ଖାଇ ମୋଟା ହେଲେ ଖାଇବାର ତ କେହି ନାହିଁ, ମୁଁ ଏଠି ଖାଉଛି ଏଇଟା ଭଲ ଲାଗିବ, ତମେ ରଖିକି ଯେଉଁ ଖାଉଛ ସେଇଥିପାଇଁ କହୁଛ ଭଲ ଲାଗୁନି, ତମେ ଖାଉନ ଏବେ ଫ୍ରେଣ୍ଡସ୍, ଘର ଘର କ'ଣ ଦେଖିବୁ, ଦୁଇଟା ଘର ଦେଖିଛୁ, ତାପରେ ଆଉ ଯେଉଁ ଘରକୁ ଗଲୁ ସମସ୍ତେ କହିଲେ ଏଇଟା ହେଉଛି ଟୁ ବି ଏଚ୍ କେ, ସବୁ ମାନେ ଟୁ ବି ଏଚ୍ କେ 65, 70, 70, 70, 80 ଏମିତି, ଆଉ ଗୋଟେ ଗୋଟେ ଜାଗାରେ 65 ଦେଖିଲୁ ଟୁ ବି ଏଚ୍ କେ, କିନ୍ତୁ ଆମ ଫ୍ଲାଟ୍ 60,000 ପୁରା ଥ୍ରୀ ବି ଏଚ୍ କେ, ସେଇଥିପାଇଁ ଆମର ଆଉ କେଉଁଠି ପସନ୍ଦ ହେଲାନି, ଏନିୱେ ଆମେ ଏବେ ଏଇଠି ଆସିଲୁ, ଆଲାଦିଲି ଆସିଥିଲି, ରୁଡନ୍ର ଯେଉଁ ସୁଜି ପାସ୍ତା ଆଉ ତା'ର ନୁଡ଼ଲ୍ସ ବି, ଅଟା ନୁଡ଼ଲ୍ସ ଆଉ ଓଟ୍ସ ନୁଡ଼ଲ୍ସ ମୁଁ ନେଇ ସବୁବେଳେ ଦିଏ ତାକୁ, ମଇଦାବାଲା ନୁଡ଼ଲ୍ସ କିଛି ଦିଏନି, ସେଥିପାଇଁ ସେଟା ବି ନେଲି, ଆଉ ରୁଡନ୍ ଖାଉଛି ମୁଢ଼ି ଯେଉଁ କ'ଣ କୁହନ୍ତି ଏଇଟା ଭେଲପୁରୀ ନୁହେଁ, ଏଇଟା କ'ଣ ଝାଲମୁଢ଼ି, ଝାଲମୁଢ଼ି ଆମର ଯେଉଁ ଝାଲମୁଢ଼ି କୁହନ୍ତିନି କି ପୁରୀରେ ମିଳେ ଏଇଭଳିଆ ଠୁଙ୍ଗା ବସିଛି ବିଚ୍ର ଝାଲମୁଢ଼ି, ଆଇ ଲଭ୍ ୟୁ ମମି, ଆଜି ମଦର୍ସ ଡେ ବୋଲି ରୁଡନ୍ ଆଜି ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ମମି ଇନଷ୍ଟା ବନେଇବ, ତମେ କ'ଣ ମମି, ତ ଦୁଇ ଜଣ ବନେଇବେ ଇନଷ୍ଟା, ଆଜି ମଦର୍ସ ଡେ ଆଉ ଦିଉଥିର ବର୍ଥଡେ ବି, ଦିଉଥିର ବର୍ଥଡେ ୟା ପରେ ଯାଇକି ସେଲିବ୍ରେଟ୍ କରିବୁ, ସେଥିପାଇଁ କେକ୍ ନେଇକି ଆସିବୁ, ଆଉ ପୁଣି ଚିକେନ୍ ବନେଇବାର ଅଛି, ଦୁନିଆ କାମ ଅଛି, କାଲି ପୁଣି ରୁଡନ୍ର ସ୍କୁଲ ମର୍ଣ୍ଣିଂରୁ ଉଠିବାର ଅଛି, ସୋ ଚାଲନ୍ତୁ ମୁଁ ତାର ଗୋଟେ ଇନଷ୍ଟା ବନେଇ ଦିଏ, ତାପରେ ହଁ ମୋ ଇନଷ୍ଟାରେ ଏବେ ବହୁତ ଫଲୋଅର୍ସ ମୋର କମିଯାଉଛନ୍ତି, ଆପଣ ଯଦି ଇନଷ୍ଟା ଆଇ ଡି ମୋର ମାନେ ଫଲୋ କରନ୍ତୁ, ଦେଖିପାରିବେ ବହୁତ ବଢ଼ିଆ ବଢ଼ିଆ ମୋର ରିଲ୍ସ, ସୋ ମୋର ଇନଷ୍ଟା ଆଇ ଡି ହେଉଛି ସେମ୍ ଓଡ଼ିଆ ଲାଇଭ୍ କଭର ସସ୍ମିତା, ତ ସେଇଟା ଯାଇକି ଫଲୋ କରନ୍ତୁ, ଆଉ ଆମର ଫଲୋଅର୍ସ ବି ବଢ଼ାନ୍ତୁ, ଲାଇକ୍ କରନ୍ତୁ ବି, ସେମାନେ ଗୋଟେ ଇନଷ୍ଟା ବନାଉଛନ୍ତି, ମୁଁ ତାଙ୍କୁ ବନେଇ ଦେଉଛି, ବନେଇକି କୁହ ଆପଣ ସହିତ କଥା ହେଉଛି, ଡାଟା
ଭଗବାନ କେମିତି ଖାଇବୁ ଏଠି ଚିକେନ କୁ ମୁଁ ଏକା ଥର ଏମିତି ମ୍ୟାରିନେଟ୍ କରିନେଉଛି କରିନେଇକି ବାସ୍ ଏମିତି ହିଁ ମୁଁ କରେ ସବୁବେଳେ ମୋତେ ସେ ଅଲଗା ଅଲଗା କଷିବାକୁ ଭଲ ଲାଗେନି ଡାଇରେକ୍ଟ ଚିକେନ ସହିତ କଷିବାକୁ ମୋତେ ଭଲ ଲାଗେ ତ ସେଥିପାଇଁ ଶସିଂ ବି ଚଏସ୍ ମାନେ ଏମିତି ଡାଇରେକ୍ଟ ସବୁ ଗୋଳାଗୋଳି କରିକିନା ତାକୁ କଷିବାକୁ ବାହାରୁ ସବୁ ନା ଏଠି ଆମର ପିଆଜ ବି ହେଇଗଲାଣି ତ ଏବେ ଚିକେନକୁ ଆଡ୍ କରିବା ଡିଉଥିକି ଏତେ ଥଣ୍ଡାଟା ହେଇଗଲା ତା ବଡ଼ରେ ହିଁ ତା ଥଣ୍ଡାଟା ଦିଅ ମୁଁ କଞ୍ଚା ଲଗା ଖାଲି କହିଦେଇଛି ଗୋଟା ମାଟି ହେଇଗଲା ତାକୁ ରାଗ ଲାଗୁ କୁକିଂ ଦେଖୁଛେ ଦେଇତି Dyuthi মানে কিচেন আর বাথরুম তার ফেভারিট প্লেস বাট ইজ ফেভারিট প্লেস Dyuthi কিচেন বাথরুম বাস আর আউ কিচি ফেভারিট নাই এই দেখো হুম কিন্তু এই দেখো না চলো দাদা আমি পরিষ্কার করে আসিমু যাও Dyuthi র ভি রেডি হয়ে গেল দলিয়া আর স্ট্রবেরি তার এটা ডিনার ଏକ୍ଚୁଆଲି ସବୁବେଳେ ତାର ଟିକେ ଫ୍ରୁଟ୍ସ ମିକ୍ସ କରିଦେଉଛି ନହେଲେ ଭେଜିଟେବୁଲ ମିକ୍ସ କରିଦେଉଛି ସେଠି ମୁଁ ତାର ରେଡ଼ି କରୁଛି ଖାଇବା ଆଉ ଦେଖିବାକୁ ଦେଖନ୍ତୁ ମୁଁ କିଚେନକୁ ଆସିବି ମାନେ କିଚେନକୁ ସେ ବାଥରୁମ୍ରେ ସେ ଆକ୍ଚୁଆଲି ବାଥରୁମ୍କୁ ଆସୁଛି ସବୁବେଳେ ଆଉ କିଚେନକୁ ଯଦି କେହି ଥିବେ ଆସୁଛି ନହେଲେ କେହି ନଥିଲେ ସେ ଆସେନି ଆଉ କିଚେନ୍ ବାଥରୁମ୍ ତାର ଭାରି ଫେଭରେଟ୍ Dyuthi ଯା ଡାଟା ଡାକି ଯା ଡାଟା ଡାଟା ଗୋ ଏଇଟାକୁ ଟିକେ ଗ୍ରାଇଣ୍ଡିଂ କରିଦେବା କରିଦେଇକି ତାପରେ Dyuthi ଦେବା ଖାଇବାକୁ Dyuthiର ସଜ ବି ଡାଟା କରୁଛନ୍ତି ନା ଆଜି Dyuthi ଝାଲଝାଲି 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 Dyuthi ଏବେ ତା ବର୍ଥଡେ କେମିତି ସଜା ହଉଛି ଦେଖିଲାଣି ଶୁଣ ମା ଏଇଟା କାହା ବର୍ଥଡେ Dyuthi 9th ବର୍ଥଡେ ହେଇଗଲା ତାର ଆଉ 10, 11 ତାପରେ 1 year କମ୍ପ୍ଲିଟ ହେ ନା ତାର ଗୋଟେ ଥର ସଜା ହେଇଥିଲା ନା ଏଇଭଳିଆ 2-2 ସଜା ହେଇଥିଲା ନା ଡାଇପର ଆକ୍ଚୁଆଲି ତାକୁ ନିଦ ଆସିଲାଣି ବୋଲି ଆଉ ଆମେ ଆଇଡ଼ିଆ କିଛି ଲଗେଇ ପାରୁନି ପୁଣି ସେଇଟାରେ କରିଦେଉଛୁ ଆଉ କିଛି ତାର କରିଥିଲେ ଭଲ ହେଇଥାନ୍ତା ହଁ ଏମିତି ନୁହେଁ ସେ ଠିକ୍ କରୁଛି ଆଉ ସେ ଆଉ ଟିକେ ଲମ୍ବା କରିଦେବ ସେଠିକି ତା ବାଡ଼ିଟା ଆଜି ମଦର୍ସ ଡେ ଆମ Dyuthiର ବର୍ଥଡେ ନାଇଁ ବର୍ଥଡେ ମୋ ବର୍ଥଡେ ଗର୍ଲ ରୁଡ଼ନ ଆଣିକି କେକ୍ ରଖିଦେଲା ତା ଭଲସେ ବସା ହଉଛି ଏମିତି ବସେ ସେ ଆଉ ଟିକେ ପଛକୁ ଦେଇଦିଅ ଇଏ ମୋ ତେଦି ବିଓର ପାଖରେ ମୋ Dyuthi ବସିଗଲା ଠିଆ ହେଇକି ହାମ୍ବୁଡ଼ିକି ପଳେଇ ଆସିବ ତା ନାଇଁ ତାକୁ ନଷ୍ଟ କରିବା ପାଇଁ କାଢ ସାରିଦେଲା 9th ବର୍ଥଡେ ସାରିଦେଲା ହେଇଗଲା ମୋ Dyuthiର କେକ୍ କଟିଙ୍ଗ ହେଇଗଲା ତୁ ରୁଡ଼ନ ଯାଇତେ ଚାପିଲେ କଣ ହବ ହଁ ଇଏ ରୁଡ଼ନ ଯୋଉଭଳିଆ ଇନୋଭେଟିଭ ଆଇଡିଆ କାହାରି ସେ ଏବେ Dyuthi ଆଉ ବସେଇକି ଆଉ ବର୍ଥଡେ କଲା ଭଳିଆ ମତେ ଲାଗୁନାହିଁ ଆଉ ରିଲ୍ସ ବନେଇଦବ ଆଉ ସେ ଦେଖେଇବ ବୁଝିଲ ନା ହାପି ବର୍ଥଡେ Dyuthi ହାପି ବର୍ଥଡେ Dyuthi Dyuthiର ଫାଷ୍ଟ ଦେଖ କିଏ ଚାଟି ଦେଲାଣି ତା ଦେହଟା ଆଜି ବି ଭଲ ନାହିଁ ନା ସେଥିପାଇଁ ସେ ବସିବାକୁ ଚାହୁଁ ଆକ୍ଚୁଆଲି ମୋ Dyuthiର ଆଜି ଦେହଟା ବି ଭଲ ନାହିଁ ଜମାରୁ ସେଥିପାଇଁ ବସୁନି ତାକୁ ଜୋରରେ ମାନେ କୁଆଡେ ଯାଇଛି ପୁରା ନଜି ଆସୁଛି ତାର ରୁଡ଼ନ ତୁ ଖାଇନି ଦେଖନ୍ତୁ କା ବର୍ଥଡେ କିଏ ଖାଉଛି ରୁଡ଼ନ ତ ସବୁବେଳେ ମୋ Dyuthi ବର୍ଥଡେ କିଏ କିଏ ନାଇଫ୍ରେ କଟିଂ କରେ ଟିଥ୍ର କଟିଂ କରିକି ଖାଇଦେଉଛି ଏକାଥରେ ଡାଇରେକ୍ଟ ମୋ Dyuthi କି Dyuthi ଆଜି କେମିତି ଦେଖାହଉଛି କହିବେ ଆଉ Dyuthi କି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ସେ ଯେମିତି ଟିକେ ତାର ହେଲ୍ଥ ଭଲ ହେଇଯାଉ ନା ଆଉ ସମସ୍ତେ ଆମ ଫ୍ୟାମିଲିକୁ ଭଲରେ ରଖନ୍ତୁ ଆଉ ମୋ Dyuthi କି ବହୁତ ସାରା ବ୍ଲେସିଂ ଦିଅନ୍ତୁ ତା 9th ବର୍ଥଡେରେ ଆଉ 1 year ଯେତେବେଳେ ହବ ତାର ମାନେ ବହୁତ ବଢିଆ ସେ ସେଲିବ୍ରେଟ ହବ ଆଉ ଇଣ୍ଡିଆରେ ହବ ତ ସେଇଥିପାଇଁ
ସେଇଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ମନ୍ତ୍ରୀ ପାଖାପାଖି ଲୋକ ଅଛନ୍ତି ଯଦି ଆପଣ ପାଖାପାଖି ହେଇଥିବେ ଆମେ ସିଓର ଆପଣଙ୍କୁ ଇନଭାଇଟ୍ କରିବୁ ଓକେ ଆଜି ଡ୍ୟୁଥିର ବର୍ଥଡେ ଏଇଠି ଓଭର ହେଲା ଡ୍ୟୁଥି ତାପରେ ଖାଇବ ଆଉ ଆମେ ତାପରେ ଖାଇବୁ ଖିଆ ପିଆ କରିବୁ ଆମେ ଗୋଟେ ରିଲ୍ସ ବନେଇଦେବୁ ଓକେ ଫଟୋ ନେଇଯାଇ ତାର ଡ୍ୟୁଥିର ରେଡ଼ି ହେଇଗଲା ଖାଇବା ଚିକେନ୍ ଭଲ ଲାଗୁନି ଆଜି ବହୁତ ଜଲ୍ଦି ଜଲ୍ଦି ରହିଛି ଭଲ ଲାଗୁନି ମସଲା ମସଲା ଲାଗୁଛି ବେଶୀ ମସଲା ହେଇଗଲା ମସଲା ଲାଗୁଛି ମାନେ ବେଶୀ ମସଲା ହେଇଗଲା ନା କ'ଣ ଅଦା ରସୁଣ ତ ତମେ ଯେତିକି ଚଢ଼େଇଥିଲ ସେତିକି ଆଉ ଟିକେ ହେଇଥାନ୍ତା ଆଉ ମୁଁ ଜଲ୍ଦି ଜଲ୍ଦି ରହୁଛି ହଉ ଏମିତି ଦିନେ ଭଲ ଦିନେ ଖରାପ ଅଛି ଓକେ ଏବେ ଡ୍ୟୁଥିର ବର୍ଥଡେ ସେଲିବ୍ରେଟ୍ ହେଇଗଲା ଆପଣ ଡ୍ୟୁଥି ବହୁତ ସାରା ୱିଶ୍ କରନ୍ତୁ ଆଉ ଡ୍ୟୁଥି ଏବେ ଖାଇବ ତ କେକ୍ ଫେକ୍ ଡ୍ୟୁଥି ନା ସାଙ୍ଗେ ସାଙ୍ଗେ ଫିଙ୍ଗିଦେଲା ମୁଁ କହିବି ମାନେ ସାଙ୍ଗେ ସାଙ୍ଗେ ଫିଙ୍ଗିଦେବ ନା ପୁଣି ଯାଇକି ସେଠି ତୁ ତତେ ଅନେଇ ଅନେଇକି ଯାଇକି ଧରିକି ପୁଣି ଚାଟିଦେବ ଓକେ ଡ୍ୟୁଥି ବାଏ ବାଏ ଗୁଡ୍ ନାଇଟ୍ କରିଦିଅ ସି ୟୁ ଆୱାର ନେକ୍ସଟ ବ୍ଲଗ୍ ବାଏ ବାଏ ଡ୍ୟୁଥି ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଆମ ପୁରା ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ ମୋ ରୁଡନ୍କୁ ବି ଭଲ ପାଇବା ଦିଅନ୍ତୁ ନା ଷ୍ଟଡି କହୁଛି ହଁ ସେ ଭେରି ଗୁଡ୍ ବଏ ହେଇଗଲାଣି ଓକେ ବାଏ ବାଏ ଗୁଡ୍ ନାଇଟ୍